ବାଲେଶ୍ୱର ଜିଲ୍ଲାର ସ୍ୱର ବଡ଼ପଗଳ ଛକ ନିକଟରେ ସ୍ୱର ବିକାଶ ମହୋତ୍ସବର ଉଚ୍ଚାପତି ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବିକାଶ ମହୋତ୍ସବର ସଭାପତି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ମନ୍ତ୍ରୀ ସୁଦାମ ମାରଣ୍ଡି। ସମ୍ମାନିତ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଅଧ୍ୟାପକ ରାମଚନ୍ଦ୍ର ଉପାଧ୍ୟାୟ। ସେହିପରି ବାଲେଶ୍ୱର କାଂସବାଂଶ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ଏକ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ରାଧାନାଥ ସ୍ମୃତି ମଣ୍ଡପରେ ପଦ୍ମଲୋଚନ ଦ୍ୱିବେଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଉଦ୍ଘାଟକ ଭାବେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ସମ୍ପାଦକ ଲଳିତ କଳା ଏକାଡେମୀ ଭୁବନେଶ୍ୱର ଗଜେନ୍ଦ୍ର ପ୍ରସାଦ ସାହୁ, ମୁଖ୍ୟ ବକ୍ତା ଭାବେ ଉପନିର୍ଦ୍ଦେଶକ ଲୋକାଲ ଫଣ୍ଡ ଅଡିଟର ପୁନରେନ୍ଦୁ ଦାସ ମହାପାତ୍ର ଯୋଗଦାନ ଦେଇଥିଲେ। ଏଥିରେ ବିଭିନ୍ନ ବିଭାଗର ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରାକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବପ୍ରଥମେ ଅଧ୍ୟାପକ ମନୀଷ ଦୀକ୍ଷିତ ମଞ୍ଚ ଆହ୍ୱାନ କରିଥିଲେ। ସହ ସମ୍ପାଦକ ଦାମୋଦର ଦାସ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏହି ବନ୍ଦକୁ ବୌଦ୍ଧ ଜିଲ୍ଲାରେ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାର ବୌଦ୍ଧ, ହରବଙ୍ଗା ତଥା କଣ୍ଟାମାଳ ବ୍ଲକରେ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ ସହ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ଆଜି ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ବନ୍ଦ ରହିଛି। ବୌଦ୍ଧ ଜିଲ୍ଲାର ଓକିଲ ସଂଘ ନେତୃତ୍ୱରେ ସମସ୍ତ ଅନୁଷ୍ଠାନ ଏହି ସାମିଲ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଆମର ମୁଖ୍ୟ ଦାବି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ କରିବା ପାଇଁ ଏବଂ ବୌଦ୍ଧ ଜିଲ୍ଲାକୁ ଦକ୍ଷିଣାଞ୍ଚଳ ଆରଡିସି ସେଠୁ ନେଇ ଆମକୁ ଉତ୍ତରାଞ୍ଚଳ ଆରଡିସିରେ ଅଧୀନରେ ରଖିବା ପାଇଁ ଆମର ମୁଖ୍ୟ ଦାବି ରହିଛି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଶୀଘ୍ର ଏହି ଦୁଇଟା ଦାବି ପୂରଣ କରୁ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଲିଆପଡ଼ା ଗ୍ରାମ ନିକଟରେ ପ୍ରତିଷ୍ଠିତ ହେବାକୁ ଥିବା ବିପିସିଏଲ୍ ଡିପୋ ପାଇଁ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଲିଆପଡ଼ାର ରସାସିଂହ ଗ୍ରାମର ଅଧିକୃତ ହେବାକୁ ଥିବା ଜଙ୍ଗଲ ଜମି ପାଇଁ ଏହି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ତେନ୍ତୁଲିଆପଡ଼ା ଗ୍ରାମର 4.85 ଡିସମିଲ୍ ଏବଂ ରସାସିଂହର 30 ଡିସମିଲ୍ ଏହି ପ୍ରକଳ୍ପ ପାଇଁ ଅଧିଗ୍ରହଣ କରାଯିବ। ଏଥିପାଇଁ ଉଭୟ ତେନ୍ତୁଲିଆପଡ଼ା ଏବଂ ରସାସିଂହ ଗ୍ରାମର 2 ଗୋଟି ପୃଥକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଉଭୟ ଗ୍ରାମରେ ପ୍ରକଳ୍ପକୁ କିଛି ଲୋକେ ବିରୋଧ କରୁଥିବା ବେଳେ ଅଧିକାଂଶ ଲୋକେ ଏହି ପ୍ରକଳ୍ପକୁ ସମର୍ଥନ କରିଥିଲେ। ପ୍ରକଳ୍ପ ଆସିଲେ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଥିଲେ। ଢେଙ୍କାନାଳ ଜିଲ୍ଲା ସର୍କିଟ୍ଠାରେ ବିଧାନସଭାର ଏକ ପ୍ରତିନିଧି ଦଳ ବିଧାୟକ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ପହଞ୍ଚି ସେସୁ ଏବଂ ଅବକାରୀ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ବିଦ୍ୟୁତ୍ ବିଭାଗ ଏବଂ ଅବକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟିର ସଭାଗୃହରେ ସାଉଥକୋ ମିଟର ରିଡର ଶ୍ରମିକ ସଂଘର ବୈଠକ ବସିଥିଲା। ଏହି ବୈଠକରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଇତ୍ୟାଦିରେ ସମସ୍ତ 8ଟି ଜିଲ୍ଲାର ପ୍ରାୟ 3000ରୁ ଉର୍ଦ୍ଧ ମିଟର ରିଡର ଯୋଗ ଦେଇଥିଲେ। ବିଗତ ଅକ୍ଟୋବର ମାସ ଆନ୍ଦୋଳନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ହସ୍ତକ୍ଷେପ ଏବଂ ଆଦେଶର ସେହି ସମୟର ଏଓ ଶ୍ରୀ ଜୟରାମ ସାହୁଙ୍କ ଦ୍ୱାରା ଆଲୋଚନା ଏବଂ ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କର ସର୍ବନିମ୍ନ ମଜୁରୀ ପାଇଁ 3 ମାସର ସମୟ ସୀମା ଦିଆଯାଇଥିଲା ଏବଂ ସରକାରଙ୍କ ଶ୍ରମ ବିଭାଗ ସର୍ବନିମ୍ନ ମଜୁରୀ 2007 ନିୟମ ମୁତାବକ କୁଶଳୀ ବୋଲି ଘୋଷଣା କରିଥିଲେ। ଏହି ପ୍ରତିଶ୍ରୁତି ରକ୍ଷା କରି ସମସ୍ତ ମିଟର ରିଡର କର୍ମଚାରୀ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ ଦେଇଥିବା 3 ମାସର ସମୟସୀମା ସମାପ୍ତ ହୋଇଗଲାଣି। ତଥାପି ବାରମ୍ବାର ଅଭିଯୋଗ ଏବଂ ଅନୁରୋଧ ସତ୍ତ୍ୱେ ଠିକାଦାର କିମ୍ବା ସାଉଥକୋ କର୍ତ୍ତୃପକ୍ଷ ମାନୁନାହାନ୍ତି। ଭଞ୍ଜନଗର ବୈଠକଟିରେ ଯାହା କିଛି ଡିସ୍କସନ ହୋଇଛି ତାହା ସରକାରଙ୍କର ନଜର ଗୋଚରକୁ ଆଣିବା ନିମନ୍ତେ ଆଲୋଚନା ହୋଇଛି। କାରଣ ଆଜି ବି ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଆମକୁ ପ୍ରତାରଣା କରାଯାଉଛି ବିଭିନ୍ନ ପ୍ରକାର ଆଳ ଦେଖି, WSHG ନାଁ ହେଉ କିମ୍ବା ସର୍ବନିମ୍ନ ମଜୁରୀ ନାଁରେ ହେଉ। ଆଜିକି ଗୋଟିଏ ପିଲାଟି ଦରମା ପାଉଛି କମ୍ ସେ କମ୍ ଟଙ୍କା 4000 ରୁ 5000, ପରିବାର ଚଳିବାଟା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। ସରକାରଙ୍କଠୁ ଧରିକି ଠାକୁର କର୍ତ୍ତୃପକ୍ଷଙ୍କଠୁ ଧରିକି ଠିକାଦାରଙ୍କଠୁ ଧରିକି ସମସ୍ତେ ଜାଣିଛନ୍ତି, କିନ୍ତୁ ଦେବାକୁ କୌଣସି ପ୍ରକାର ଲୋକଙ୍କର ଆନ୍ତରିକତା ନାହିଁ ଯେ ସେ ଯେ କୌଣସି ପ୍ରକାର ପ୍ରଲୋଭନ ଦେଖିକରି ଆମର ସବୁ କଥାକୁ ଏଡ଼େଇ ଚାଲିଛନ୍ତି। ଦୀର୍ଘ 2 ବର୍ଷ ହେଲା ଲଢ଼େଇରେ ଆମେ ଜାରି ରଖିଛୁ। ସଫଳ ବଶତଃ ବିଗତ ଦିନରେ ଅକ୍ଟୋବର ମାସରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିର୍ଦ୍ଦେଶନାମା ଅନୁସାରେ ଆଲୋଚନା ମାଧ୍ୟମରେ କାର୍ଯ୍ୟଟି ସ୍ଥଗିତ ଥିଲା, ଆନ୍ଦୋଳନ କାର୍ଯ୍ୟ ଆନ୍ଦୋଳନଟି ସ୍ଥଗିତ ଥିଲା। କିନ୍ତୁ ତାହା ପରବର୍ତ୍ତୀ ଅବସ୍ଥାରେ ଶ୍ରମ ବିଭାଗର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଚିଠି ଆମକୁ ଆସିଲା, ଆପଣମାନେ ସ୍କିଲ୍ କାଟେଗୋରିରେ ଯାଉଛନ୍ତି, ଆଉ ସ୍କିଲ୍ କାଟେଗୋରି ଅନୁସାରେ ଆପଣ ମିନିମମ୍ ୱେଜେସ୍ ପାଇବାକୁ ଅଧିକାର ଅଛି। କିନ୍ତୁ ସେହି ଚିଠିକୁ ଯେତେବେଳେ ଆଲୋଚନା କଲୁ ଠିକାଦାର ମହୋଦୟଙ୍କ ଦ୍ୱାରା ଏବଂ ସାଉଥକୋ କର୍ତ୍ତୃପକ୍ଷଙ୍କ ପାଖରେ, ସେମାନେ ମଧ୍ୟ ଶୁଣିବାକୁ ନାରାଜ। କେବଳ କ୍ଷମତାର ଅପବ୍ୟବହାର କରିବା ନିମନ୍ତେ ସେମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି।
ଘସିପୁରା ରେକୁଟିଆ ସ୍ଥିତ କୁଶଳେଶ୍ୱର ମହାବିଦ୍ୟାଳୟର 43ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଚିତ୍ତରଞ୍ଜନ ଜେନାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଘସିପୁରାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ଶ୍ରୀଯୁକ୍ତ ରମାକାନ୍ତ ନାୟକ ଯୋଗ ଦେଇଥିଲେ। ପ୍ରଥମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ମହାବିଦ୍ୟାଳୟର ପ୍ରାଙ୍ଗଣରେ ଥିବା ଗୋପବନ୍ଧୁ ଏବଂ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଜାତୀୟ ଗାନ ପରିବେଷଣ କରାଯାଇ ସ୍ୱାଗତ ସଙ୍ଗୀତ ବୋଲାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଠି ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚଠାରେ ଗତ January 30 February 3 ଯାଏଁ 5 ଧରି ଚାଲିଥିବା ଖଡ଼ିଆଳ ମହୋତ୍ସବ 2020 ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ସାଂସ୍କୃତିକ ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ନିଜ ଅଭିଭାଷଣରେ ଖଡ଼ିଆଳ ଅଞ୍ଚଳର କଳା ସାହିତ୍ୟ ସଂସ୍କୃତିର ମହାନତା ଉପରେ ଆଲୋକପାତ କରିଥିଲେ। ମହୋତ୍ସବର ଉଦ୍ଯାପିତ ଶେଷ ସାଂସ୍କୃତିକ ସନ୍ଧ୍ୟାରେ ମୁମ୍ବାଇରୁ ଆସିଥିବା ବଲିଉଡ଼ର ପ୍ରସିଦ୍ଧ ଗାୟକ ହିମେଶ ରେଶମିଆଙ୍କ ସହ ତାଙ୍କ ସାଥୀ କଳାକାର ଗିରିଶ ସ୍କୁଲ ଅଫ୍ ଫୋରମ୍ ଆର୍ଟସ୍ ଡ୍ୟାନ୍ସ ଗ୍ରୁପ୍ର ଧମାକଧାର ନାଚ ଗୀତରେ ଖଡ଼ିଆଳ ମହୋତ୍ସବ ରଙ୍ଗୀନ ହୋଇ ଉଠିଥିଲା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ସମର୍ଥନ କରି ପଦ୍ମପୁର ଓକିଲ ସଂଘ ପକ୍ଷରୁ ପଦ୍ମପୁର ମଧ୍ୟ ବନ୍ଦ କରାଯାଇଛି। ପଦ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଆଜି 6:00 to 6:00 ପର୍ଯ୍ୟନ୍ତ ସମସ୍ତ ଯାନବାହନ, ସରକାରୀ ବେସରକାରୀ, ଅଫିସ, ସ୍କୁଲ, କଲେଜ ତଥା ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅଜିତ କୁମାର ଶତପଥୀ, ଆଇନଜୀବୀ ଏବଂ ନାଗରିକ କମିଟିର ସମ୍ପାଦକ। ଦେଖନ୍ତୁ, ଏ ବନ୍ଦକୁ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ପଦ୍ମପୁରର ସବୁ ଅନୁଷ୍ଠାନ, ଜନସାଧାରଣ, ବୁଦ୍ଧିଜୀବୀ, ରାଜନୈତିକ ଦଳ ସମସ୍ତେ ସମର୍ଥନ କରିଛନ୍ତି। କିନ୍ତୁ ସରକାର ଯେଉଁ ମାତୃକ ମନୋଭାବ ପୋଷଣ କରିଛନ୍ତି, ଉପକୂଳ ଅଞ୍ଚଳ ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ପଦ୍ମପୁରରେ ପଶ୍ଚିମ ଓଡ଼ିଶା ବନ୍ଦ ହାଇକୋର୍ଟ ବେଞ୍ଚ ଦାବି ଉପଲକ୍ଷେ ପଶ୍ଚିମ ଓଡ଼ିଶା ବାର ଆସୋସିଏସନ୍ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆଉ ପଦ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଆଉ ଦୋକାନ ବଜାର ବନ୍ଦ ଅଛି, ବାକି ଜୀବନଯାତ୍ରା ସ୍ୱାଭାବିକ ଅଛି। ଦାବି ନେଇକି ଯେଉଁ ଓକିଲ ସଂଘ ଯେନ୍ ଏଇଟା ବନ୍ଦ କରୁଛନ୍, ତାଙ୍କେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଆମର ଇଚ୍ଛା କି ଇ ଯେନ୍ ଆନ୍ଦୋଳନ ଅଛି ଏଇଟାକେ ତୀବ୍ରତର କରାଯାଉ। ଆଉ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବାଟା ନିହାତି ଜରୁରୀ ହେ। ଆଉ ଯେତେ ଦିନ ତବୁ ହାଇକୋର୍ଟ ବେଞ୍ଚ ନାଇଁ ହେଉଛେ, ଏଇଟାକେ ଅନ୍ୟ ଅନ୍ୟ ରୂପରେ ନେଇକିରି କିଛି ନା କିଛି ଆନ୍ଦୋଳନ କରିକିରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ଲାଗି ମୁଁ ଓକିଲ ସଂଘକୁ ଅନୁରୋଧ କରୁଛି। ସଇଁତଲା ବ୍ଲକର କୁଟୁରାମୁଣ୍ଡା ଗ୍ରାମର ମହୁଲପଡ଼ାଠାରେ 16 ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏହି 16 ନାମଯଜ୍ଞରେ କର୍ତ୍ତା କାଶୀନାଥ ଗହିର, ଧର୍ମପତ୍ନୀ ପିରବିତ ଗହିର ଏବଂ ବଜ୍ରନାଥ ଗହିରର ଧର୍ମପତ୍ନୀ ବୈଦେଇ ଗହିର ଏବଂ ପୂଜକ ନୃସିଂହ ତ୍ରିପାଠୀ ଆନୁକୂଲ୍ୟରେ 16 ନାମଯଜ୍ଞ 2 ଆରମ୍ଭ ହୋଇଛି। 4 ଦିବା 11 ପୂର୍ଣ୍ଣାହୁତି ହେବ ଏବଂ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ଖୋଲାଯାଇଛି। ଦୀର୍ଘ ଦିନରୁ ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରାଯାଉଛି, ତଥାପି ଏଯାଏଁ ଏନେଇ କୌଣସି ସୁଫଳ ମିଳିନାହିଁ। ତେବେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆଜି ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ ଓକିଲ ସଂଘ ଆହ୍ୱାନକ୍ରମେ ଆଜି ସମ୍ବଲପୁରରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଆଜି 6:00 ସମ୍ବଲପୁର ପୁରୀ ଇଣ୍ଟରସିଟି ଏବଂ ସମ୍ବଲପୁର ରାୟଗଡ଼ା ଟ୍ରେନ୍କୁ ଅଟକାଇ ଆନ୍ଦୋଳନକାରୀମାନେ ଧାରଣା ଦେଇଥିଲେ। ଏହି ବିଭିନ୍ନ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ସମର୍ଥନ କରିଥିଲେ। ଏହି ବନ୍ଦ ପାଳନରେ ସମ୍ବଲପୁର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ଏବଂ କୋର୍ଟ କଚେରୀ ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘ ଏବଂ ବିଭିନ୍ନ ଦଳର ଯେଉଁ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଂଗଠନମାନେ ସବୁ ଏକତ୍ରିତ ହୋଇଛନ୍ତି। ଯେଉଁ ଆନ୍ଦୋଳନ ଚାଲିଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସମ୍ପର୍କରେ ନେଇକି, ଏବଂ ଯେଉଁ ନୀତି ଯେଉଁ ଅଛି ବାର୍ ଷ୍ଟେଟ୍ ବାର୍ କାଉନସିଲ୍ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ତାଙ୍କର ଯେଉଁ ନୀତି ଯେଉଁ ରଖିଛନ୍ତି, ଯେଉଁ ଓକିଲଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି, ଏବଂ ସରକାରଙ୍କର ଦୁଇ ସରକାରଙ୍କର ଯେଉଁ ନୀତି ଚାଲିଛି, ଯେ ପଶ୍ଚିମ ଓଡ଼ିଶାର ଯେଉଁ ନ୍ୟାୟଗତ ସଙ୍ଗତର ଯେଉଁ ଅଛି ଦାବି, ତାକୁ କେମିତି ଚପେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତା ବିରୁଦ୍ଧରେ ଆଜି ଏହି ଆନ୍ଦୋଳନ ବି ଚାଲିଛି। ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ଅତି ଉଗ୍ର ରୂପ ଧାରଣ କରିବ ବୋଲି ଆମର ଆଶା, ଏବଂ ସରକାର ଏଇଟା ନ କରନ୍ତୁ, ଏଭଳିଆ ନୀତି ସେମାନେ ଆଡ଼ପ୍ଟ ନ କରନ୍ତୁ ଯଦ୍ୱାରା କି ଆପଣମାନେ ଏଇ ଯେଉଁ ଓଡ଼ିଶାର ଯେଉଁ ମାନଚିତ୍ର ଅଛନ୍ତି ଅଛି ଯେଉଁ ଭୌଗୋଳିକ ଚିତ୍ର ଅଛି, ସେ ଭୌଗୋଳିକ ଚିତ୍ର ବଦଳି ନ ଯାଉ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ଏକ ନ୍ୟାୟସଙ୍ଗତ ଦାବି ଏବଂ ଦୀର୍ଘଦିନର ଦାବି। ଆଜି ଏ ଦାବିକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶାର ବନ୍ଦର ଡାକରା ଦିଆଯାଇଛି, ଏବଂ
आज समस्ते दल मत निर्विशेष जनसाधारण यह आखंड समर्थन देखते संपूर्ण भाव में सफल बंद डाकरा सफल हो पारी एक पक्ष एक गण आंदोलन परिणत हो सारी किंतु ए गण आंदोलन को दमन करने आईनजीवी मानी कार्यानुष्ठान षड्यंत्र चली यार अर्थ है ए आंदोलन को दमन करने एक नुआ प्रकार षड्यंत्र करा राज्य बार काउंसिल जो भाव में निर्देश देसी जो भाव में निष्पत्ति ग्रहण कर अत्यंत दुर्भाग्यजनक अटे आईनजीवी मानी कौन सी प्रकार जदि कार्यानुष्ठान ग्रहण कराए तर वृत्तिगत पंजीकरण को यदि बातिल कराए तो यह वास्तविक गणतंत्र विरोधी संपूर्ण भाव में गणतंत्र विरोधी एवं एक गणतंत्र आंदोलन को गणतांत्रिक आंदोलन को दमन करने भाव उद्यम करें संबलपुर जिला कांग्रेस कमिटी तरफ तीव्र निंदावाद करुचु दृढ़ प्रतिवाद करुचु एवं हाईकोर्ट में आम जो दाबी आज रही दीर्घ दिन दाबी यहाँ पूरण न होगा पर्यंत आमर ए प्रकार संग्राम जारी रहिब राजस्तर निया जलिब निश्चित भाव सरकार केन्द्र सरकार यहाँ दाबी को आम निश्चित पूरण करेंगे और दीर्घ दिन दाबी आम निश्चित पूरण हो राज्य सरकार तो आम जो भूमिका नवा कथा माननीय मुख्यमंत्री जो प्रकार भूमिका नवा कथा नहीं सारी केन्द्र सरकार केन्द्र सरकार उपर आम आम दाबी रखुचु केन्द्र सरकार तर दाबी से मुकरी न जा केमते पार्लियामेंट बिलटा को आगत करी आमर हाईकोर्ट बेंच एटी पश्चिम ओडिशा रे हबो सेति पे से दृष्टि देबा कथा आमे दाबी रखुचु केंद्र सरकार उपरे पुलिस बंद करवा लगी सेति समलपुर जिला भारतीय जनता पार्टी पूरा पूरी समर्थन करूचे तथा समलपुर जिलार सब भारतीय जनता पार्टी कर्मी काले लोक मन को निवेदन कर रिक्वेस्ट कर बंद पूरा भागीदारी भाग निकरी भागीदारी हेबे बहुत दुखर कथा यहाँ जी जल्दी समाधान नवा से जल्दी आम समबलपुर तथा पश्चिम ओडिशा लोक मन लगे भी भले तथा सरकार लगे भी भल है।